ନମସ୍କାର ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ଗୋଟେ ନୂଆ ରେସିପି ଦେଖେଇବି, ହେଲା କଦଳୀ ଭଣ୍ଡା। ଆସନ୍ତୁ ବାଛିବା। ଦେଖନ୍ତୁ, କଦଳୀ ଭଣ୍ଡା ଥୁଆ ହେଇଛି ଆମର। ମୁଁ ଏତିକି ବାଛିଛି ଆଉ ଏତିକି ଆର ସବୁ ବାଛି କାଠି ହରିକା। ଦେଖନ୍ତୁ, ଇଏ କାଠି ତାର ବାହାରିବ, ଏ ନାଡ଼ ଆଉ ଇଏ ଏଇଟା ବାହାରିବ। ଏତିକି ଥୁଆ ହେଇଛି। ବ୍ଲାଉଜ କରିଛ? କି ବ୍ଲାଉଜ? ହାଇ, ବ୍ଲାଉଜ। ଲାଜ ଲାଗୁଛି? ତମକୁ ଲାଜ ଲାଗୁଛି? ଆସନ୍ତୁ ସାଙ୍ଗମାନେ, ବାଛିବା କଦଳୀ ଭଣ୍ଡା। କଦଳୀ ଭଣ୍ଡାରେ ତରକାରୀ ହୁଏ ବୁଟ ପକେଇକି। ଆଉ କଦଳୀ ଭଣ୍ଡା ତାକୁ ସିଝେଇ ଦେଇ ଗାଳିକି ଇଏ ହବ, କ'ଣ କହିଲେ, ବରା ହୁଏ। କଦଳୀ ଭଣ୍ଡା, କଦଳୀ ମଞ୍ଜା ମାନେ ଦେହ ପାଇଁ ବହୁତ ଭଲ। କଦଳୀର କୌଣସି ଜିନିଷ, କଦଳୀ ଗଛର କୌଣସି ଜିନିଷ ପକା ହୁଏ ନାହିଁ। ତା ପତ୍ର ଖିଆ ହେଲା, ତା ମଞ୍ଜା ବି ଆମେ ତା ମଞ୍ଜା ତରକାରୀ କରିକି ଖାଉ, ଆଉ ତା ଭଣ୍ଡା ବି ଆମେ ଖାଇଲୁ। କଦଳୀ ତ ଖାଇଲୁ, ଆପଣମାନେ ଜାଣିଛନ୍ତି। କଦଳୀ ଏ ଗଛ ସବୁ ଯାଇ ଉପକାରିତା। ଦେଖନ୍ତୁ, ମଞ୍ଜା ଟେଷ୍ଟି ଟେଷ୍ଟି ହବ, ବରା ହବ। ଦେଖନ୍ତୁ, କଦଳୀ ଭଣ୍ଡା ତାର ଏଇ ନାଡ଼ଟା ରହିଲେ କ'ଣ କୁହନ୍ତି, ଟାଣ ବହୁତ ଏଇ ନାଡ଼ଟା। ଏଇ ନାଡ଼, ତାକୁ ନାଡ଼ ନ ବାଛିଲେ ପିତା ଲାଗିବ। ମୋତେ ଆସେ ନା, ମୁଁ ଗୋଟି ଗୋଟିକି ଏମିତି କାଟିକି, ଜଣେ ଜଣେ ଅଛନ୍ତି କାଟିକି ପୁରା ବାଛି ଦିଅନ୍ତି, କିନ୍ତୁ ମୋତେ ଆସେ ନା। ମୁଁ ଗୋଟି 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 ବାଛୁଛି। ବାଛିବାକୁ ବହୁତ କଷ୍ଟ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ଯିଏ ଖାଇଥିବେ ସେ କହିବେ। ପ୍ରାୟ କରନ୍ତି ନାହିଁ, କାହିଁକି ନା ଏଇ ବାଛିବାକୁ ପଡ଼ିବ ବୋଲି କରିବାକୁ ଟିକେ କଷ୍ଟ। ନହେଲେ ବାଛିବା ଯଦି ଯିଏ ଜାଣିଛନ୍ତି, କାଟିକି ତାକୁ କାଢ଼ିଦେବେ, ତାଙ୍କ ପାଇଁ ସୁବିଧା। ଆମେ ଗୋଟି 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 ବାଛିଲା ବେଳକୁ ବହୁତ ଲେଟ୍। ହେଲେ କ'ଣ କରିବା, ପାଟି ସ୍ୱାଦ। ଇଏ କୁହନ୍ତିନି ବିନା ସାର ମସଲା। ଏବେ ତ ସବୁ ସାର ମସଲା, ସବୁଥିରେ ସାର ମସଲା ପଡ଼ୁଛି। ଗୋଟେ ସଜନା ଶାଗ ଆଉ ଏ କଦଳୀ ଭଣ୍ଡା ମଞ୍ଜା, ଏଗୁଡ଼ା ଦେହ ପାଇଁ ଭଲ। ଡାକ୍ତରମାନେ ବି ଏବେ ବି କହୁଛନ୍ତି କଦଳୀ ଭଣ୍ଡା ମଞ୍ଜା ଏଗୁଡ଼ା ସବୁ ଖାଇବା ପାଇଁ। କଦଳୀ ଭଣ୍ଡାରେ କେତେ ପ୍ରକାର ହେବ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମର ବଛା ସରିଗଲା। ଏବେ କଦଳୀ ଭଣ୍ଡା ସବୁ ବାଛିଦେଲି। ଦେଖନ୍ତୁ, ଏଠି ଭଣ୍ଡାର ସବୁ କାଠି ହରିକା କାଟି କରିଦେଲି। ଏଠି ତା ଚୋପା କାଟିଦେଲି। ଆଉ ଏଥିରୁ ଗୋଟେ ବାହାରିଲା, ଜାଣିଥିବେ, ଲାଷ୍ଟରେ ସେଇଟା ମୁଁ ଖାଇଦେଲି। ବହୁତ ବଢ଼ିଆ ଲାଗେ ମୋତେ ଖାଇବାକୁ। ଦେଖନ୍ତୁ, ତାର ଇଏ ଆକୁ ବାଛିଦେଲି। ମୋ ହାତ ଦେଖନ୍ତୁ, ବାଛିକି କେମିତି ହାତ କେମିତି ହେଇଯାଇଛି ଦେଖୁଛନ୍ତି? ତାର କଷ ଲାଗି ହାତଟି ମୋର କେମିତି ହେଇଯାଇଛି। ଆଉ ସବୁ ବଛା ସରିଗଲା। ରହିଲି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। ନମସ୍କାର।